ହାଇ ସାଙ୍ଗମାନେ, ଆଜି ଆମେ ତିଆରି କରିବା ମାଛ ବେସର। ସେଥିପାଇଁ ମୁଁ 1 କେଜି ମାଛ ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ମସଲା ଗୁଣ୍ଡ ଏବଂ ଗୋଟେ ଲେମ୍ବୁକୁ ଦୁଇ ଫାଳ କରି ଭଲସେ ଚିମ୍ପୁଡ଼ି ଦେବା। ନେକ୍ସଟ, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ମାଛକୁ ଭଲସେ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ମାଛକୁ ଗୋଳେଇ ଦେଲା ପରେ ଆମେ ଗୋଟେ ବାଉଲରେ 3ରୁ 4 ଚାମଚ ସୋରିଷ, 2 ଚାମଚ ଜିରା, 3ରୁ 4ଟି ଶୁଖିଲା ଲଙ୍କା, କିଛି ରସୁଣକୁ ପାଣିରେ ଭିଜେଇ ଭଲସେ ରଖିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦୁଇଟି କଞ୍ଚା ଲଙ୍କା ଏବଂ 3ରୁ 4 ଟମାଟୋ ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। 2ରୁ 3ଟି ଆମ୍ବୁଲକୁ ପାଣିରେ ଭିଜେଇ ରଖିଦେବା। ମୁଁ ମୁନିକା ପକାଇବି, ସେଥିପାଇଁ ମୁନିକା ସିଝେଇଛି। ଆପଣଙ୍କ ଇଚ୍ଛା, ଆପଣ ପକାଇଲେ ସିଝାନ୍ତୁ, ନହେଲେ କିଛି ଦରକାର ବି ନାହିଁ। କିଛି ବଢ଼ି ଭାଜିକି ରଖିଦେଇଛି। ଏବେ ମ୍ୟାରିନେଟ୍ ମାଛକୁ ଆମେ ତେଲରେ ଭଲସେ ଭାଜିବା। ମାଛ ଗୁଡ଼ାକ ଏବେ ହେଇଗଲାଣି। ମାଛକୁ ଆମେ ଓଲଟାଇ ଦେବା। କିଛି ସମୟ ଭାଜିଲା ପରେ ମାଛ ଗୁଡ଼ାକୁ କାଢ଼ିଦେବା। ଦେଖନ୍ତୁ, ମାଛ ହେଇଗଲାଣି। ଏବେ ମାଛକୁ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇ 1 ଚାମଚ ସୋରିଷକୁ ପରଜିବା। କିଛି ପିଆଜ ଟୁକୁଡ଼ାକୁ ପକାଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭାଜିବା ଏବଂ ବାଟିଥିବା ବେସରକୁ ଆମେ କଢ଼େଇରେ ଏଡ଼୍ କରିଦେବା। ବେସରକୁ 4ରୁ 5 ମିନିଟ୍ ଭାଜିଲା ପରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ଏବଂ କିଛି କସ୍ତୁରୀ ମେଥି ପକାଇ 2 ମିନିଟ୍ ଭାଜିବା। ନେକ୍ସଟ, ଆମେ ଗରମ ପାଣି ଏଡ଼୍ କରିଦେବା। ଗରମ ପାଣି ଏଡ଼୍ କରିଲା ପରେ ଭିଜାଇଥିବା ଆମ୍ବୁଲକୁ ପକାଇଦେବା ଏବଂ ମୁନିକା ବି ପକାଇଦେବା। କିଛି ସମୟ ଘୋଡ଼େଇବା ପରେ ବେସର ଫୁଟିଲା ପରେ ଆମେ ମାଛ ଏଡ଼୍ କରିବା। ଦେଖନ୍ତୁ, ଆମ ବେସର ଫୁଟିଗଲାଣି। ଏବେ ମାଛକୁ ଏଡ଼୍ କରିବା। ମାଛ ପକାଇଲା ପରେ 2 ମିନିଟ୍ ଫୁଟାଇ ଦେବା ଏବଂ ଭାଜିଥିବା ବଢ଼ିକୁ ପକାଇଦେବା। ଦେଖନ୍ତୁ, ଆମ ମାଛ ବେସର ଏବେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି! ଘରେ ବନେଇ ଖାଆନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚିତ କହିବେ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଏ ବାଏ ସାଙ୍ଗମାନେ, ସବସ୍କ୍ରାଇବ୍ ପ୍ଲିଜ୍।